ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମିଶନ ହସ୍ପିଟାଲ ନିକଟସ୍ଥ ଏସ୍ବିଆଇ ଏଟିଏମ୍କୁ ଭାଙ୍ଗି ଲକ୍ଷାଧିକ ଟଙ୍କା ଡକାୟତି ହୋଇଥିବା ଜଣାପଡ଼ିଛି। ଗତକାଲି ରାତ୍ରି ସମୟରେ କିଛି ଦୁର୍ବୃତ୍ତମାନେ ଗ୍ୟାସ୍ କଟର ମେସିନ୍ ଦ୍ୱାରା ଏଟିଏମ୍ ମେସିନ୍କୁ କାଟି 14,80,500 ଟଙ୍କା ନେଇଯାଇଥିବା ଖଡ଼ିଆଳ ବ୍ୟାଙ୍କ ମ୍ୟାନେଜର ଖଡ଼ିଆଳ ଥାନାରେ ଏତଲା ଦେଇଛନ୍ତି। ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଖଡ଼ିଆଳ ଥାନା ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। 80,500 ଟଙ୍କା ଏବଂ ଲାଷ୍ଟ ଟ୍ରାଞ୍ଜାକ୍ସନ୍ ହେଇଥିଲା ରାତି 8:40ରେ, ସେତେବେଳେ ବାଲାନ୍ସ ଥିଲା 14,80,500। ତାପରେ ଆଉ କୌଣସି ଟ୍ରାଞ୍ଜାକ୍ସନ୍ ହୋଇନାହିଁ। ତାପରେ ଦୁର୍ବୃତ୍ତମାନେ ବସି କ୍ୟାସ୍ କଟର ତାକୁ କାଟିକି ପଇସା ନେଇଯାଇଛନ୍ତି। ନାଇଁ ବର୍ତ୍ତମାନ CCTV ଫୁଟେଜ ମଗା ହେଇଛି। CCTV ଫୁଟେଜ ଆସିଲା ପରେ ଆମେ ISC ସାର୍ଙ୍କୁ ଏଗୁଡ଼ାକ ହ୍ୟାଣ୍ଡ ଓଭର କରିବୁ, ତାପରେ ଇନକ୍ୱାରୀ ଚାଲିବ। ଆମର ଖରିଆ ମେନ୍ ବ୍ରାଞ୍ଚ SBI ମେନ୍ ବ୍ରାଞ୍ଚର ଯିଏ ଚିଫ୍ ମ୍ୟାନେଜର ଗୋଟେ ରିପୋର୍ଟ କରିଛନ୍ତି ଯେ ଆମର ଇଭାଞ୍ଜିକ ହସ୍ପିଟାଲ ବା ମିଶନ ହସ୍ପିଟାଲ ସାମ୍ନାରେ ଯେଉଁ 2 ଏଟିଏମ୍ କାଉଣ୍ଟର ରହିଛି, ଗୋଟେ ଏଟିଏମ୍ ଯେଉଁ ମେସିନ୍ ରହିଛି ତାକୁ କୌଣସି ଦୁର୍ବୃତ୍ତ ଗତକାଲି ରାତିରେ କାଟି ସେଥିରେ ଥିବା ଟଙ୍କା 14,80,500 ଟଙ୍କା ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଏହି ସଂକ୍ରାନ୍ତରେ ଆମର ଖରିଆର ଥାନା କେସ୍ ରୁଜୁ ହୋଇଛି, ତଦନ୍ତ ଚାଲୁ ରହିଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।